ନୂତନ ବର୍ଷ 2022 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ଏବଂ ଏବେ ଯେଉଁ ପାଣ୍ଡାମିକ୍ ଚାଲିଛି, କରୋନା ପାଣ୍ଡାମିକ୍ ଚାଲିଛି ଆଉ ଓମିକ୍ରନ୍ ଭାଇରସ୍ ମଧ୍ୟ ଆସୁଛି, ସେମାନେ ସମସ୍ତଙ୍କୁ ଅନୁରୋଧ କରିବି ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରନ୍ତୁ। ଏବଂ ଆଗାମୀ ନୂଆ ବର୍ଷ ଆପଣଙ୍କ ପାଇଁ ଗୋଟେ ସୁଖ ଶାନ୍ତି ଏବଂ ପ୍ରଗତିର ବର୍ଷ ହେଉ, ଏତିକି କାମନା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ।